ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ତ ଆଜି ମାନେ ଲଞ୍ଚରେ କ'ଣ କ'ଣ ଆଇଟମ୍ ବନେଇଥିଲି, ଚାଲନ୍ତୁ ଦେଖିବା। ଅରୁଆ ଭାତ, ତା ସହିତ ବିନା ପିଆଜ ରସୁଣରେ ସବୁ ତରକାରୀ ବନେଇଥିଲି। ଏଟା ହେଉଛି ଟମାଟୋ ଖଟା, ମାନେ ଟମାଟୋ, ଆଳୁ ଆଉ କଞ୍ଚା ଲଙ୍କା ପକାଇକି ଗୋଟେ ଖଟା ବନେଇଥିଲି। ତ ଏଇଟା ସବୁ ପରିବା ପକାଇକି ଗୋଟେ ଶାଗ ବନେଇଥିଲି, ତାକୁ ବଡ଼ି ଆଉ ଶୁଖିଲା ଲଙ୍କା ଫୁଟଣ ଦେଇକି ଛୁଙ୍କିଦେଲି। ଏଇଟା ଗୋଟେ ଡାଲମା ବନେଇଥିଲି, ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଛୁଙ୍କିଦେଲି। ତ ତା ସହିତ ଜିରା ଲଙ୍କା ଗୁଣ୍ଡ ଆଉ କିଛି ନଡ଼ିଆ କୁରା ପକାଇଦେଲି। ଡାଲମା ବନେଇଥିଲି। ଏଇଟା ହେଉଛି ଫୁଲକୋବି ଆଳୁ ରସା ବନେଇଦେଲି। ତାପରେ ପାମ୍ପଡ଼ କିଛି ଛାଣିଦେଲି। ମୋ ପୁଅର ହେଉଛି ଏ ପାମ୍ପଡ଼ଟା ଫେଭରାଇଟ୍ ପାମ୍ପଡ଼, ତାର ନଳି ଖାଇବ, ସେଥିପାଇଁ ତା ପାଇଁକି ଟିକେ ଛାଣିଦେଲି। ଆଉ ଅରୁଆ ଭାତ ବସେଇଥିଲି। ତ ପ୍ରସ୍ତୁତ ହେଇଗଲା ଫୁଲକୋବି ଆଳୁ ରସା, ଶାଗ ବଡ଼ି ଗୋଟେ ଘାଣ୍ଟ, ଏଟା ଟମାଟୋ ଆଳୁ ମାନେ ଖଟା, ଏଟା ନଡ଼ିଆ ପଡ଼ିକି ଗୋଟେ ଡାଲମା, ତ ପାମ୍ପଡ଼ ପ୍ରସ୍ତୁତ ହେଇଗଲା। କଦଳୀ ପତ୍ର ନେଇ ଆସିଲି। ତ ଆଜି ଗୁରୁବାର, ତେଣୁକରି ଆମେ ଶାଶୁ ବୋହୂ କଦଳୀ ପତ୍ରରେ ଖାଇଲୁ। ତ ଅରୁଆ ଭାତ, ସେଥିରେ ଟିକେ କିଛି ଘିଅ ପକାଇଦେଲି। ଘିଅ ପକାଇ ଦେଇକି ଡାଲମା ପକାଇଦେଲି। ତା ସହିତ ଘିଅ, ଡାଲମା ଆଉ ଅରୁଆ ଭାତ ଏକା ସାଙ୍ଗରେ ଗୋଳେଇ ଦେଲି। ତ ଟମାଟୋ ଆଳୁ ଖଟା, ଏଟା ଶାଗ ବଡ଼ି ପଡ଼ିକି ବନେଇଥିଲି, ଫୁଲକୋବି ଆଳୁ ରସା, ପାମ୍ପଡ଼। ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା। ଆଜି ଖାଇବାର ବହୁତ ହି ଟେଷ୍ଟି ହେଇଥିଲା ଆଉ କଦଳୀ ପତ୍ରରେ ତାର ତ ଟେଷ୍ଟ କହିଲେ ମାନେ ନ ସରେ, ବହୁତ ହି ଟେଷ୍ଟି କହିଥିଲା। ତ ଶାଶୁ ବୋହୂ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆସନ୍ତୁ, କିଏ କିଏ ଖାଇବେ? ତ କାହାର ଏମିତି ଖାଇବା ପସନ୍ଦ, କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।